ଆରେ ଶୁଭମ, ଆଜି ବା ତୋ ପରୀକ୍ଷା ରେଜଲ୍ଟ ବାହାରିଥିଲା ନା, କଣ ହେଲା? ଜାଣିଛ ବାପା, ସେ ଓକିଲ ପୁଅ ବି, ସିଏ ବି ଫେଲ ହେଇଛି। ଆବେ ତୁ କଣ କଲୁ? ବାପା, ତୁମେ ଜାଣିଛ, ସେ କଲେକ୍ଟର ପୁଅ ବି ଫେଲ ହେଇଛି। ଆବେ ଆରେ ମୁଁ ତତେ ପଚାରିଲି, ତୁ କଣ ହେଇଛୁ? ବାପା, ତୁମେ ଜାଣିଛ, ସେ ଓକିଲ ପୁଅ ବି ଫେଲ ହେଇଗଲା। ଆରେ ଶଳା, ମୁଁ ଆରେ ତତେ ପଚାରିଲି, ତୁ କଣ ହେଲୁ? ଆରେ ତମେ କୋଉ ଗୋଟେ ପ୍ରଧାନମନ୍ତ୍ରୀ ଯେ ତମ ପୁଅ ପାସ୍ ହବ? ତା ମାନେ ତୁ ବି ଫେଲ ହେଇଛୁ ନା? ଦଉଛି ଗୋଟେ। ଆରେ ଶୁଭମ, କୁଆ ଯାଉଛୁ କି ରେ? ବାପା, ମୁଁ ସ୍କୁଲ ଯାଉଛି। କ୍ଲାସ ତ 10 ଜଣ ଫେଲ ହଉଛୁ, ସ୍କୁଲ କାହିଁ ଯାଉଛୁ ତାହେଲେ? ଦରକାର ନାହିଁ। ଆରେ ବେଗ ଥୋଇ ଯାଇ ଶାଗ କିଆରେ ଦେଖେ, ଛେଳି ପଡୁଛି ନା ନାଇଁ। ହଉ ବାବା। ଆରେ ଛେଳି ଆଣିକି ଆସ। ହେସ୍ ହେସ୍, ଯାଉ ଏବେ ନା ଯାଇଥିଲେ ମୋ ବାପା ମତେ ବହୁତ ଶିଖିଥାନ୍ତା। ଆସି ଯାଉଛୁ। ହଁ। ଜାଣିଲ ବାପା, ଶାଗ କିଆରେ ଛେଳି ନଥିଲେ। ଜାଣିଲ ବାପା, ମୁଁ ଛେଳି ପାଖ କେତେ କଷ୍ଟ, ଛେଳି ପାଖକୁ ଗଲି, ଛେଳିକୁ ଆଣିକି ଆମେ ଶାଗ କିଆରି ଭିତରେ। ଆରେ ତୁ କଣ କହୁଛୁ? ହଁ ହଁ, ସେ ଖାଇଯିବଣି, ମୁଁ ଯାଇ ଦେଖିକି ଆସେ। ଘରେ କିଛି ଲୁଣ ନେଇ ଗଲୁ, କିଲେ ଲୁଣ ନେଇକି ଆସିବୁ ଦୋକାନରୁ। ହଉ ବୋଉ, ମତେ ପଇସା ଦେ, ମୁଁ ଲୁଣ ଆଣିକି ଆଉଛି। ବୋଉ, ଆଜି ଦୋକାନୀ ବାଲା ମତେ ଠକି ଦେଇଥାନ୍ତା। କଣ କହିଲୁ? ସେ ଲୋକଟା କହିଲା ଅଧ କିଲୋ, ଅଧ କିଲେ, କିଲେ ନେ। ମୁଁ ଭାରି ଚାଲାକ, ମୁଁ ଆଣିଲିନି। ଆରେ ଓଲା, ଅଧ କିଲୋ ଅଧ କିଲୋ ପରା କିଲେ। ଆಯ್ୟୋ। ମତେ ପଇସା ଦିଅ। ତମେ ଜାଣିନ କି ସେ ଓଲା ବୋଲି? ପଇସା ନେ, ଝିଅ ପାଇଁ ଦିଟା ଜାମା ଆଣିବୁ। ହଉ ବାପା, ବହୁତ ବୁଦ୍ଧିମାନ କାମ କରିଛି, ଆଜି ବହୁତ ଜାମା ଆଣିକି ଆଇଛି। ଦେଖି, ଦିଟା ଜାମା କଣ ଆଣିଛୁ? ହଁ। ବୋଉ ପରା କହିଲା ଅଧ କିଲେ ଅଧ କିଲେ କିଲେ। ସେଇଥିରୁ ଦୋକାନୀ ବାଲା କହିଲା ଝିଅ ପାଇଁ ଜାମା ନାହିଁ, ସେଇଠି ମୁଁ ଦିଟା ଜାମା ଆଣିଲି ଭାରି। କଣ? ଆରେ ବାଥରୁମ ଡେଲି କାହିଁ ଯାଉଛୁ କି? ମୁଁ ତୋତେ ବାଡେଇଦେ। ମତେ ମତେ ବାଡଉଛ, ମୁଁ ବାଥରୁମ ଯାଇକି ରାଗ ସୁଝୁଛି। କି ରାଗ? ଯୋଉ ବ୍ରଶ, ସେଇ ଗୋଟେ ନେଇକି ମୁଁ ଲାଟିନ୍ ସଫା।